हेलो ସାଙ୍ଗମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ୍। ତ ସାଙ୍ଗମାନେ ଶାଗ ଦେଖି ତ ଆପଣ ଜାଣିପାରୁଥିବେ କି ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି। ଆଜି ମୁଁ ପାଳଙ୍ଗ ଶାଗର ତରକାରୀ ବନେଇବା ପାଇଁ ଯାଉଛି। ସୋରିଷ ତେଲ ଫାଷ୍ଟ ନେଇଯାଇଛି ମୁଁ କଡ଼େଇରେ, ଦେନ୍ ମୁଁ ପେଷ୍ଟ କରି ରଖିଥିଲି ଅଦା ରସୁଣ ପିଆଜ ଆଉ ଜିରାର ପେଷ୍ଟ, ସେଇଟାକୁ ମୁଁ ତେଲରେ ଆଡ଼୍ କରିଦେଇଛି, ଭଲସେ ଗୋଳେଇ ଦେଇଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଲୁଣ ଆଡ଼୍ କରିଦେଇଥିଲି ମସଲାରେ, ତାକୁ ବି ଭଲସେ ମୁଁ ଗୋଳେଇ ଦେଇଛି। ଦେନ୍ ଆମର ମସଲା ହେଇସାରିଲା ପରେ ମୁଁ ଗୋଟେ କାଟିକି ରଖିଥିଲି ଟମାଟୋ ମୁଁ ମସଲାରେ ଆଡ଼୍ କରିଦେଇଛି, ତାକୁ ବି ଭଲସେ ମୁଁ ଗୋଳେଇ ଦେଇଛି। ଟମାଟୋ ହେଇ ଆସିଲା ପରେ ଭଲସେ ମସଲା ସହିତ ସେଥିରେ ମୁଁ ପକାଇ ଦେଇଛି ଗାଜର ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ଭଲସେ ଭାଜି ସାରିଲା ପରେ ମାନେ କଷି ସାରିଲା ପରେ ଦେନ୍ ମୁଁ ପାଣି ଆଡ଼୍ କରିଦେଇଥିଲି ବିକଜ୍ ଆଳୁ ଟିକେ ସିଝିବ, ସେଥିପାଇଁ ପାଣି ଆଡ଼୍ କରିଦେଇଛି। ଲାଷ୍ଟକୁ ମୁଁ ପକାଇଥିଲି ଚିକେନ୍ ମସଲା ପକାଇକି ଭଲସେ ଗୋଳେଇ ଦେଇଥିଲି। ତାପରେ ଟିକେ ସମୟ ଫୁଟି ଆସିଲା ପରେ ମୁଁ ପାଳଙ୍ଗ ଶାଗ ରଖିଥିଲି କାଟିକି, ସେଇଟାକୁ ଆଡ଼୍ କରିଛି। ତ ସାଙ୍ଗମାନେ ଦେଖିପାରୁଥିବେ ତ ମୋ ଶାଗ କେତେ ସୁନ୍ଦର ଦେଖାଯାଉଛି। ଶାଗକୁ ଭଲସେ ମସଲା ସହିତ ମୁଁ ମିକ୍ସ କରିଦେଉଛି, ଦେଖନ୍ତୁ କେମିତି ମିକ୍ସ କରୁଛି। ସବୁ ହେଇସାରିଲା ପରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଇଥିଲି। ଗ୍ରୀନ୍ ମଟର ଟିକେ ସିଝିବ ନା, ତ 2 ମିନିଟ୍ ଆଗରୁ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଇଥିଲି। ସାଙ୍ଗମାନେ ଦେଖନ୍ତୁ ମୋ ତରକାରୀ ଏବେ ପୁରା ରେଡ଼ି ଅଛି। ଆପଣ ଯାଇକି ଜଲ୍ଦି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।